ଆଜି ଭାଇ ଚାଲି ଆସିଛି ଆମ ଘରକୁ। କ'ଣ ନା କହିଲା, କେତେ ଦିନ ହେଲାଣି ଟିକେ ଆଇଁଷ ମାଇଁଷ ଖିଆ ହେଇନି, ଏ ପଞ୍ଚୁକ ଫଞ୍ଚୁକ ଗଲା ତ, ଟିକେ ଦିଦି ଆଜି ଟିକେ ଯାହାହେଲେ କରିଦେଉନୁ। ମୁଁ କହିଲି, କି କଥା, ତୁ ହଠାତ୍ ଆସିକି ପହଞ୍ଚିଲୁ, କ'ଣ କରିକି ଦେବି ତୋତେ ଆଇଁଷ? କହିଲା, ମୁଁ ଜାଣେନି, ତୁ ଟିକେ ଆଇଁଷ କର। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ତା ବାପାକୁ ପଠେଇଦେଲି, ଟିକେ ଚିକେନ୍ ନେଇ ଆସିବ। ତ ସେଇଠୁ ସେ କହିଲା, ଚିକେନ୍ ଯଦି ଆଣିବା ପାଇଁ କହୁଛୁ ତେବେ ତେବେ ପକୋଡ଼ା କରିଦେବୁ। ତ ଛୁଆର ଡିମାଣ୍ଡ ରହିଲା, ମୁଁ ପକୋଡ଼ା ସହିତ ଥଣ୍ଡା ପିଇବି। ମୁଁ କହିଲି, ହଉ ଠିକ୍ ଅଛି। ତ ମାମୁଁ ଭଣଜା ଦୁଇ ଜଣ ଯାକ ଲାଗିଗଲେ, ଆମେ ଥଣ୍ଡା ପିଇବୁ, ପକୋଡ଼ା ଖାଇବୁ। ମୁଁ କହିଲି, ଆରେ ରୁହ ରୁହ ରୁହ, କରିକି ଦେଉଛି। ତ ସାଙ୍ଗେ ସାଙ୍ଗେ କ'ଣ କଲି ନା ପକୋଡ଼ାକୁ ଟିକେ ଛାଣି ପକେଇଲି। ଛାଣି ଦେଇ ସାରିଲା ପରେ ସେଥିରେ ଭାଇ ଆସି କହୁଛି, ଦୁଇଟା ଭୃସଙ୍ଗା ପତ୍ର ପକେଇଦେବୁ ତି। ମୁଁ କହିଲି, ବାବାରେ, ରହ ରହ, ପକଉଛି। ପକେଇଦେଲି ଭୃସଙ୍ଗା ପତ୍ର, ପ୍ଲେଟ୍ରେ ସଜେଇଦେଲି। କହୁଛି, କି ଡିଜାଇନ୍ କରୁଛୁ ରେ ବସିକି ଏଠି? ମୁଁ କହିଲି, ବାସ୍, ଏଇଟା ଗୋଟେ ଡିଜାଇନ୍, ଦେଖିଦେଉନୁ କେତେ ସୁନ୍ଦର ଲାଗୁଛି। ତ ଡିଜାଇନଟା କରିଦେଇକି ମାମୁଁ ଭଣଜାକୁ ଦେଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।